ଜନସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମସ୍ୟା ସମ୍ପର୍କରେ ମୁଁ ଆଲୋଚନା କରିବି ଏବଂ ବିଷୟବସ୍ତୁ ରହିଛି ଓଡ଼ିଶାରେ ଯୁକ୍ତ ଦୁଇ ଶିକ୍ଷା, ଅଧା ସ୍କୁଲ ଏବଂ ଅଧା କଲେଜ। ଏଇଟା ଦୁଇଟି ଭାଗରେ ଅଛି। ଆଜି ପ୍ରଥମ ଭାଗ ଆଲୋଚନା ମୁଁ କରିବି। ବିଷୟବସ୍ତୁଟାକୁ ଆରମ୍ଭ କଲାବେଳେ ଆପଣମାନଙ୍କୁ କିଛି ଅସ୍ୱାଭାବିକ କଥା ପ୍ରଥମେ ଆସିବ ଯେ ଶ୍ରମିକ ସଂଗଠନମାନେ ଯେବେ ଆନ୍ଦୋଳନ ଆରମ୍ଭ କରନ୍ତି, ଧର୍ମଘଟ କରନ୍ତି, ମାଲିକ ସପକ୍ଷବାଦୀ ବୁଦ୍ଧିଜୀବୀ, ଲେଖକ, ଲେଖିକା, ପତ୍ରକାରମାନେ ଯୁକ୍ତି କରନ୍ତି ଯେ ଦେଶରେ ଶ୍ରମ ଦିବସ ନଷ୍ଟ ହୋଇଗଲା ଏବଂ ଜାତୀୟ ଅର୍ଥନୀତିର ବିପୁଳ କ୍ଷତି ହେଲା। ଏବେ ପୁଣି ଜଗତୀକରଣ ଯୁଗରେ ଯେଉଁମାନେ ହେଉଛନ୍ତି ବିଶ୍ୱ ପୁଞ୍ଜିବାଦର ସପକ୍ଷରେ, ସେମାନଙ୍କ ଯୁକ୍ତି ମଧ୍ୟ ହେଉଛି ଆହୁରି ଭୟାନକ। ପୁଞ୍ଜି ପାଇଁ ଏକ ଅନୁକୂଳ ପରିବେଶ ଦରକାର, ଆଉ ସେ ଅନୁକୂଳ ପରିବେଶ ନ ରହିଲେ ପୁଞ୍ଜି ନିବେଶରେ ବାଧା ହେବ। ଶ୍ରମ ଆଇନ କଡ଼ାକଡ଼ି ଲାଗୁ କଲେ ନିବେଶକମାନେ ଦେଶ ଛାଡ଼ି ଚାଲିଯିବେ, ଯାହାଫଳରେ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିଯିବ। এই ଯୁକ୍ତିର ଅଂଶବିଶେଷ ଭାବେ ଶ୍ରମ ଆଇନ କୋହଳ କରିବା ପାଇଁ ସେମାନେ କୁହନ୍ତି, ଶ୍ରମ ସମୟ ବୃଦ୍ଧି କରିବା ପାଇଁ ଯୁକ୍ତି କରନ୍ତି, ଶ୍ରମିକ ୟୁନିୟନ ଗଢ଼ିବାର ଅଧିକାରକୁ ବେଆଇନ କରିବା ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଥାନ୍ତି। ଦେଶର ସାମାଜିକ ନିରାପତ୍ତା ବ୍ୟବସ୍ଥାକୁ ବିଲୋପ କରିବା ଏବଂ ଅସ୍ଥାୟୀ ନିଯୁକ୍ତିକୁ ସାର୍ବଜନୀନ କରିବା ଏହି ଯୁକ୍ତିର ମଧ୍ୟ ହେଉଛି ଏକ ଅଂଶବିଶେଷ। 1990 ମସିହା ପରଠାରୁ ଆମ ଦେଶରେ ଏ ଆର୍ଥିକ ସଂସ୍କାର ବ୍ୟବସ୍ଥା ଲାଗୁ ହୋଇଛି ଏବଂ ସ୍ୱାଧୀନତା ପରବର୍ତ୍ତୀ କାଳରେ ଯାହା ଯାହା ସୁରକ୍ଷିତ ଶ୍ରମ ଆଇନ ସବୁ ଆମ ଦେଶରେ ଥିଲା, ସେସବୁକୁ ଆମେ ପର୍ଯ୍ୟାୟକ୍ରମେ ବାତିଲ କରିଛୁ ଏବଂ ପରିଣାମ ସ୍ୱରୂପ ପେନ୍ସନ୍ ବ୍ୟବସ୍ଥା ଉଠିଛି ଏବଂ ଓଡ଼ିଶାରେ ପ୍ରତ୍ୟକ୍ଷ ଏବଂ ଅନୁଦାନ ବ୍ୟବସ୍ଥା ବଦଳରେ ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥା ଲାଗୁ ହୋଇଛି। ଯୁକ୍ତ ଦୁଇ ଶିକ୍ଷା ସହିତ ଏହାର କ'ଣ ସମ୍ପର୍କ ଅଛି? ସ୍ୱାଭାବିକ ଭାବରେ ଆପଣମାନେ ଏ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇ ପାରନ୍ତି। ଶ୍ରମ ଦିବସ ଆଉ ଶିକ୍ଷା ଦିବସ ଭିତରେ ସମ୍ପର୍କ କ'ଣ? ଶ୍ରମ ଦିବସ ଏବଂ ଶିକ୍ଷା ଦିବସ ସମ୍ପର୍କରେ ସମ୍ପର୍କଟି ହେଉଛି ଏହା ଯେ ଆମ ରାଜ୍ୟରେ ଯୁକ୍ତ ଦୁଇ ଶିକ୍ଷା ସର୍ବଭାରତୀୟ ଢାଞ୍ଚା ଅନୁସାରେ ନାହିଁ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ଯେତିକି ଦିନ ପାଠପଢ଼ା ହୁଏ, ସେତିକି ଦିନ ଆମ ଦେଶରେ, ଆମ ରାଜ୍ୟରେ ପାଠପଢ଼ା ହୁଏ ନାହିଁ। ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଘରୋଇ ଭାବେ ଚାଲୁଥିବା ଡିଏଭି ସ୍କୁଲ ହେଉ ବା ଜାଭିୟର୍ସ କନଭେଣ୍ଟ ବା ଏହି ସମରୂପୀ ଯେତେ ବିଶ୍ୱବିଦ୍ୟାଳୟ ଓଡ଼ିଶା ଭିତରେ ଅଛନ୍ତି, ସେଠି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଅଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନିର୍ଦ୍ଦିଷ୍ଟ ଏକ ସମୟରେ ଯାଆନ୍ତି, ସ୍କୁଲର ଗେଟ୍ ଠିକ୍ ସମୟରେ ଖୋଲା ହୁଏ, ବନ୍ଦ ହୁଏ ଏବଂ ପିଲାମାନେ ସେଠି 6 ଘଣ୍ଟାରୁ ଅଧିକ ସମୟ ପାଠ ପଢ଼ନ୍ତି। ଗୋଟିଏ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା 40ରୁ 50। ଏଇଟା ହେଉଛି ସର୍ବଭାରତୀୟ ସ୍ତରରେ ଗୋଟିଏ ଶ୍ରେଣୀର ନିର୍ଦ୍ଧାରିତ ମାନଦଣ୍ଡ। ନିର୍ଦ୍ଧାରିତ ଛୁଟି ଆଉ ରବିବାର ବ୍ୟତୀତ ପ୍ରାୟ ବର୍ଷକୁ 240 ଦିନ ପାଠପଢ଼ା ହୁଏ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବା ଆମେ ଯେଉଁ କୋଭିଡ଼ ମହାମାରୀ ଭଳି ବିଶେଷ ପରିସ୍ଥିତି ଦେଖିଛେ, ସେ ସମୟରେ ବିଦ୍ୟାଳୟ ବନ୍ଦ ହେବା ଏଟା ସ୍ୱାଭାବିକ କଥା। କିନ୍ତୁ ଆମ ରାଜ୍ୟରେ ଯେଉଁ ଯୁକ୍ତ ଦୁଇ ଯେପରି ଭାବରେ ବ୍ୟବସ୍ଥିତ, ସେହି ଦୃଷ୍ଟିରୁ ଦେଖିଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଆହରଣ କ୍ଷେତ୍ରରେ ଶିକ୍ଷା ଦିବସ ପ୍ରକୃତରେ ସୁରକ୍ଷିତ କି ନାହିଁ, ତାର ଏକ ଆକଳନ ହେବା ଜରୁରୀ। ଏଠାରେ କେତେଟା ହାତ ଗଣନ୍ତି ବିଦ୍ୟାଳୟକୁ ଛାଡ଼ିଦେଲେ, ଯେଉଁଠି ଉଭୟ ଯୁକ୍ତ ଏବଂ ଯୁକ୍ତ ତିନି ଅଛି, ସେଠି ଯୁକ୍ତ ତିନିରେ ଯେତେବେଳେ ଇଣ୍ଟରନାଲ ପରୀକ୍ଷା ଚାଲେ, ସେମିଷ୍ଟର ହୁଏ ଏବଂ ଅନ୍ୟାନ୍ୟ ସମସ୍ତ ପରୀକ୍ଷା ହୁଏ, ସେତେବେଳେ ପ୍ରାୟ 75 ଦିନ ଯୁକ୍ତ ଦୁଇ କ୍ଲାସ୍ ବାତିଲ ହୁଏ। ସେହିପରି ଯୁକ୍ତ ଦୁଇର ଯେତେବେଳେ ପରୀକ୍ଷା ହୁଏ, ମୂଲ୍ୟାୟନ ହୁଏ ଏବଂ ଉଭୟ ପରୀକ୍ଷା ପାଇଁ ଏ କଲେଜରୁ ପରିଦର୍ଶକମାନେ ଉଭୟ ପ୍ରାକ୍ଟିକାଲ କାମରେ ଏବଂ ଅନ୍ୟାନ୍ୟ କାମରେ ଯାଆନ୍ତି, ଯେହେତୁ ସମସ୍ତେ ହେଉଛନ୍ତି ଗୋଟିଏ ଅନୁଷ୍ଠାନର ଅନ୍ତର୍ଭୁକ୍ତ। ତେଣୁ ସାମଗ୍ରିକ ଦୃଷ୍ଟିରୁ ଯଦି ଆପଣ ବିଚାର କରନ୍ତି, ତାହେଲେ ଆପଣ ଦେଖିବେ ଉଭୟ ଯୁକ୍ତ 2 ପାଇଁ 75 ଦିନ ପାଖାପାଖି ଏବଂ ଯୁକ୍ତ 3 ପାଇଁ ପାଖାପାଖି 75 ଦିନ ପିଲାମାନଙ୍କର ପାଠପଢ଼ା ନଷ୍ଟ ହୁଏ। ଏବେ ଆଉ ଏକ ଉଦ୍ବେଗଜନକ ଘଟଣା ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପ୍ରକାଶ କରିଛି। ସେଇଟା ହେଉଛି ଯେ ଆମ ରାଜ୍ୟରେ ମାତ୍ର 15ରୁ 20 ଭାଗ ପିଲା ଛାତ୍ରଛାତ୍ରୀ ନିୟମିତ ଭାବେ ପାଠ ପଢ଼ିବାକୁ ଯାଆନ୍ତି ଏବଂ କମ୍ ଛାତ୍ର ଉପସ୍ଥାନ ଆଳରେ ବି ବହୁ ସ୍ଥାନରେ ବେଳେବେଳେ କ୍ଲାସ୍ ହୁଏ ନାହିଁ। ଏସବୁ କାରଣରୁ ଯଦି ଆପଣ ବିଚାର କରନ୍ତି, ପ୍ରାୟ ପାଖାପାଖି 100 ଦିନରୁ ଅଧିକ ଶିକ୍ଷାଦାନ ବ୍ୟାହତ ହୁଏ। ମୁଁ ଯଦି 1983 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ପିଲା ଓଡ଼ିଶାରେ ପରୀକ୍ଷା ଦେଇଛନ୍ତି, ସବୁ ପିଲାଙ୍କର କ୍ଲାସ୍କୁ ମୁଁ ହିସାବ କରେ ଆଉ ଦେଖେ, ତାହେଲେ ମୋ ଆକଳନରେ ପାଖାପାଖି 1500 କୋଟି ଶିକ୍ଷା ଦିବସ ନଷ୍ଟ ହୋଇଛି। ଏ ନଷ୍ଟ ହେବା ପଛରେ କାରଣ ହେଉଛି ଯେ ଆମ ରାଜ୍ୟରେ ଯେଉଁ ତ୍ରୁଟିପୂର୍ଣ୍ଣ ଢାଞ୍ଚା ରହିଛି ଯୁକ୍ତ 2 ଶିକ୍ଷା ବ୍ୟବସ୍ଥାରେ, ତାହା ହେଉଛି ଏଥିପାଇଁ ଦାୟୀ। ତେଣୁ ଯେଉଁମାନେ ଶାସନର ସର୍ବୋଚ୍ଚ ସ୍ତରରେ ଯେଉଁମାନେ ଅଧିଷ୍ଠିତ, ସେମାନେ ଏଥିପାଇଁ ବିଶେଷ ଭାବରେ ଚିନ୍ତିତ ନୁହନ୍ତି। ତା କାରଣ ହେଲା ସେମାନଙ୍କର ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ନ୍ତି କିମ୍ବା ପ୍ରତିଷ୍ଠିତ ଘରୋଇ ବିଦ୍ୟାଳୟରେ ପାଠ ପଢ଼ନ୍ତି କିମ୍ବା ଆବାସିକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ତେଣୁ ରାଜ୍ୟର ସାଧାରଣ ମଣିଷର ପିଲାଙ୍କର ପାଠପଢ଼ା ନଷ୍ଟ ହେଲେ କିମ୍ବା ସେମାନେ ମୂର୍ଖ ହୋଇଗଲେ ବା ସ୍କୁଲକୁ ଗଲେ କି ନ ଗଲେ, ସେଥିପାଇଁ କାହାର କିଛି ଯାଏ ଆସେ ନାହିଁ। ଏବଂ ଏ ଜିନିଷ ଦିନେ ଦୁଇ ଦିନ ନୁହଁ, 4 ଦଶନ୍ଧି ଧରି ଆମ ରାଜ୍ୟରେ ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଯେ ସେଇଟା ହେଉଛି ଯେ ଢାଞ୍ଚାଗତ ଯେଉଁ ଅବସ୍ଥା ସ୍ଥିତି ଅଛି ଯୁକ୍ତ 2ର, ତାର କ'ଣ ସୁଧାର ଆଣିବା। ମୁଁ ଆପଣମାନଙ୍କୁ ଗୋଟେ ହିସାବ କହିବା ପାଇଁ ଚାହୁଁଛି। ସେଇଟା ହେଉଛି ଯେ ଯେଉଁଟା ହେଉଛି unified district information education information system ଯେଉଁଟା ଅଛି, ୟୁଡିଆଇଏସି, ତାର ସଦ୍ୟ ରିପୋର୍ଟ ଅନୁସାରେ ଆମ ରାଜ୍ୟରେ ଯଦି ବିଭିନ୍ନ ଶ୍ରେଣୀ ବିଶିଷ୍ଟ ସ୍କୁଲ ଦେଖିବା, ତାମାନେ ଏଇ ଦୃଷ୍ଟିରୁ ଦେଖିବା 1ରୁ 12 ଶ୍ରେଣୀ ବିଶିଷ୍ଟ ସ୍କୁଲ, 6ରୁ 12 ସ୍କୁଲ, 11 12 କେବଳ 2ଟା ସ୍କୁଲ ଅଛି, 2ଟା ଶ୍ରେଣୀ ଅଛି ଏବଂ 11 12 ଯେଉଁଟା ସଂଯୁକ୍ତ ହେଇକି ଅଛି କଲେଜ ସହିତ, ଏ ସମୁଦାୟ ଶିକ୍ଷାନୁଷ୍ଠାନମାନଙ୍କର ସଂଖ୍ୟା ପାଖାପାଖି ହେଉଛି 2419। ଯଦି ପରିଚାଳନା ଦୃଷ୍ଟିରୁ ବିଚାର କରିବା, ତାହେଲେ ମଧ୍ୟ ଅଲଗା ଅଲଗା କେତେ ଗୁଡ଼ିଏ ସରକାରୀ ସ୍କୁଲ ଅଛି, କେତେ ଗୁଡ଼ିଏ ବେସରକାରୀ କଲେଜ ଅଛି, କେତେ ଗୁଡ଼ିଏ ନିରୋଳା ଘରୋଇ ଶିକ୍ଷାନୁଷ୍ଠାନ ଅଛି, କେତେ ଗୁଡ଼ିଏ ସିଏଚ୍ଇସି ସହିତ ଅଛି, ସିବିଏଚ୍ଇ ସହିତ ଅଛି। ମୁଁ କେତେ ଗୁଡ଼ିଏ ଘଟଣା ଆପଣଙ୍କ କେତେ ଗୁଡ଼ିଏ ଅନୁଷ୍ଠାନର ହିସାବ ଆପଣମାନଙ୍କୁ ଏବଂ ତାର ପାଠପଢ଼ା ସମ୍ପର୍କରେ କହିବି। ରାଜ୍ୟରେ ପ୍ରାୟ 277ଟି ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଛି, ଯେଉଁଠି ଯୁକ୍ତ 2 ଏବଂ ଯୁକ୍ତ 3 ଶିକ୍ଷା ଏକାଠି ରହିଛି। 233ଟି ନିରୋଳା ପୂର୍ଣ୍ଣ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ରହିଛି, ତାହା 2 ଶ୍ରେଣୀ ବିଶିଷ୍ଟ ବା ଯୁକ୍ତ 2 ଶିକ୍ଷାଦାନ ସେଠି ଚାଲେ। 600ରୁ ଉର୍ଦ୍ଧ୍ୱ ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ରହିଛି, ତାହା ମଧ୍ୟ 2 ଶ୍ରେଣୀ ବିଶିଷ୍ଟ। ସମ୍ପୂର୍ଣ୍ଣ ଘରୋଇ ଏବଂ ବ୍ୟବସାୟିକ ଶିକ୍ଷାନୁଷ୍ଠାନଙ୍କ ସଂଖ୍ୟା ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ତାଙ୍କ ସଂଖ୍ୟା ପାଖାପାଖି 921, ସମ୍ପୂର୍ଣ୍ଣ ଘରୋଇ, ସମ୍ପୂର୍ଣ୍ଣ ବ୍ୟବସାୟିକ ଶିକ୍ଷାନୁଷ୍ଠାନ। ସରକାରୀ ଭାବେ ଯେତିକି ଶିକ୍ଷାନୁଷ୍ଠାନ ଅଛି, ସେମାନଙ୍କ ତ ହାତ ଗଣନ୍ତି। ମୋଟ ଉପରେ ଦେଖିଲେ ରାଜ୍ୟରେ ଯୁକ୍ତ 2 ଶିକ୍ଷା ଢାଞ୍ଚାଗତ ଭାବେ ଉଭୟ କଲେଜ ଏବଂ ନିରୋଳା ଯୁକ୍ତ 2 ଶ୍ରେଣୀ ବିଶିଷ୍ଟ ଅନୁଷ୍ଠାନ ଭାବେ ରହିଛି। ପ୍ରଶାସନିକ ଭାବେ ଯୁକ୍ତ 2 ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁଟା ଶିକ୍ଷା ନିର୍ଦ୍ଦେଶାଳୟ ଅଛି ତା ଦ୍ୱାରା ପରିଚାଳିତ ଏବଂ ତାର ପରୀକ୍ଷା ପରିଚାଳନାର ଭାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହାତରେ ରହିଛି। ଆମ ସମଗ୍ର ଦେଶରେ ସ୍କୁଲ ରହୁଛି ଗୋଟିଏ ଢାଞ୍ଚା, କିନ୍ତୁ ଆମ ରାଜ୍ୟରେ ଆଉ ଗୋଟିଏ ଢାଞ୍ଚା। ଯେଉଁ ପରୀକ୍ଷା ବୋର୍ଡ଼ ସହ ବିଦ୍ୟାଳୟ ଅନୁବନ୍ଧିତ ଥାଏ, ସେଇ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ସିଲାବସ୍ ଓ ପାଠ୍ୟପୁସ୍ତକ ଆଧାରରେ ପଢ଼ା ହୁଏ। କେତେ ପିଲା ଗୋଟେ ସ୍କୁଲରେ ରହିବେ ଏବଂ ଗୋଟେ କ୍ଲାସରେ ରହିବେ, ତାର ମଧ୍ୟ ଏକ ମାପକାଠି ଥାଏ। ବିଦ୍ୟାଳୟ ଶିକ୍ଷାର ପ୍ରତ୍ୟେକ ସ୍ତରରେ କିଏ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ସେମାନଙ୍କର ଶିକ୍ଷା ଏବଂ ତାଲିମ ଯୋଗ୍ୟତା କ'ଣ ରହିବ, ତାହା ମଧ୍ୟ ସ୍ଥିର ହୋଇଥାଏ। ଆମ ରାଜ୍ୟରେ ଉଚ୍ଚ ମାଧ୍ୟମିକ ପରିଷଦ ଅନୁବନ୍ଧିତ ଶିକ୍ଷାନୁଷ୍ଠାନରେ ଯୁକ୍ତ 2 ପାଠ୍ୟକ୍ରମରେ ଯେଉଁମାନେ ଶିକ୍ଷାଦାନ କରନ୍ତି, ସେମାନଙ୍କର ସ୍ନାତକ ଡିଗ୍ରୀ ସହ ଶିକ୍ଷା ତାଲିମଧାରୀ ସେମାନେ ନୁହନ୍ତି, ସେମାନେ କେହି ବିଇଡ଼ି ନୁହନ୍ତି। ଏବେ କିନ୍ତୁ ଗୋଟେ ନୂଆ ଘଟଣା ଘଟିଛି, 4 ଦଶନ୍ଧି ହେଲେ ପରେ ମଧ୍ୟ ଆମେ ତାକୁ ସ୍ୱାଗତ କରୁଛୁ। 233ଟି କଲେଜରେ ବର୍ତ୍ତମାନ ବିଇଡ଼ି ଥିବା, ବିଇଡ଼ି କ୍ୱାଲିଫିକେସନ୍ ଥିବା ଯେଉଁମାନେ ହେଉଛନ୍ତି ଶିକ୍ଷକ, ସେମାନେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି। ଏଇଟା ଗୋଟେ ହେଉଛି ସ୍ୱାଗତ ଯୋଗ୍ୟ ବିଷୟ। ଦେଖେ ସେ ବର୍ତ୍ତମାନ ଫେରି ଆସିବା ଯେ ପ୍ରତି ଶ୍ରେଣୀରେ ବିଦ୍ୟାଳୟରେ ଶିକ୍ଷା ନିର୍ଦ୍ଧାରିତ ଛାତ୍ର ସଂଖ୍ୟା କେତେ ରହିବା ଦରକାର। ଆପଣ ଦେଖିବେ ଯେଉଁଠି କଲେଜ ଅଛି ଏବଂ ସ୍କୁଲ ଅଛି, ସେଠି ତାର କିଛି ଠିକ୍ ଠିକଣା ନାହିଁ। କେଉଁ କ୍ଲାସ୍ରେ 64 ଜଣ ପିଲା ବସନ୍ତି ତ କେଉଁଠି 128 ପିଲା। ଆଉ ବେଳେବେଳେ ଶିକ୍ଷକମାନେ ଶ୍ରେଣୀଗୃହର ଅଭାବ ଅଛି ବା ଏକାଠି ସବୁ ପିଲାଙ୍କୁ ନେଇ ଗୋଟିଏ ଶ୍ରେଣୀରେ ବସେଇ ଦିଅନ୍ତି। କଳା, ବିଜ୍ଞାନ, ବାଣିଜ୍ୟ ଶ୍ରେଣୀ ପାଇଁ ବିଭିନ୍ନ ଲେଖକଙ୍କର 100 ପ୍ରକାର ପୁସ୍ତକ ଏଠି ନା ବୋର୍ଡ଼ ଦ୍ୱାରା ପ୍ରଣୀତ ସବୁ ବିଷୟରେ ପୁସ୍ତକ ଉପଲବ୍ଧ, ନା ପ୍ରତି ବିଷୟ ଉପରେ ସମାନ ଧରଣର ପାଠ୍ୟପୁସ୍ତକ ଅଛି ମାନେ ରହିବା ଦରକାର। ଏ ସଂକ୍ରାନ୍ତରେ କିଛି ନିୟମ ବା ଆଇନ ଆମ ରାଜ୍ୟରେ ନାହିଁ। ସମଗ୍ର ଦେଶରେ ଏଭଳି ଭାବରେ ଗୋଟେ ବ୍ୟବସ୍ଥା ଚାଲିଥିଲା ବେଳେ ଆମ ରାଜ୍ୟରେ 4 ଦଶନ୍ଧି ଧରି ଏ ବ୍ୟବସ୍ଥାଟି ଚାଲିଛି। ରାଜ୍ୟରେ ପୂର୍ବରୁ 4 ଶ୍ରେଣୀ ବିଶିଷ୍ଟ ମାଧ୍ୟମିକ ବିଦ୍ୟାଳୟ ଥିଲା ଏବଂ ସେଥିପାଇଁ କେତେ ଶିକ୍ଷକ ରହିବେ ଏବଂ କ'ଣ କାର୍ଯ୍ୟଭାର ଥିଲା ତା ସ୍ଥିର ହୋଇଥିଲା। ଇତିମଧ୍ୟରେ ଶିକ୍ଷା ଯେହେତୁ ମୌଳିକ ଅଧିକାର ହୋଇଗଲା, ତାର ପରିସରଭୁକ୍ତ ହେଲା, 2009 ମସିହାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ସ୍ଥିର ହେଲା। ଏହି ଆଇନ ଗୃହୀତ ହେବା ପରେ ରାଜ୍ୟର ସର୍ବୋଚ୍ଚ ବିଦ୍ୟାଳୟ 8 ଶ୍ରେଣୀ ବିଶିଷ୍ଟ ହେବା ପାଇଁ ଆଇନତ ବାଧ୍ୟତାମୂଳକ। ସେ କାମଟି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନି। ଅନ୍ୟପକ୍ଷରେ ଏକାଦଶ ଶ୍ରେଣୀ ଆଉ ଉଚ୍ଚ ବିଦ୍ୟାଳୟରେ ନାହିଁ, ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ କହୁଥିଲି। ସେଇ ବିଦ୍ୟାଳୟମାନଙ୍କରେ ଏକାଦଶ ଶ୍ରେଣୀକୁ ଅଲଗା ନ କରି ଆଉ ଏକ ଶ୍ରେଣୀ ଯଦି ଓଡ଼ିଶାରେ ଖୋଲା ଯାଇଥାନ୍ତା, ଇଏ ଜଟିଳ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ମୁଁ କେବଳ ଏଇଠି ଜଣେ ବକ୍ତା ହିସାବରେ ଆପଣଙ୍କ ଆଗରେ ଏକଥା ଉପସ୍ଥାପନ କରୁନାହିଁ। ମୁଁ ନିଜେ ହେଉଛି ଓଡ଼ିଶାରେ ଜଣେ ଶିକ୍ଷକ ସଂଗଠନର ନେତା ଏବଂ ଜଣେ ଅଧ୍ୟାପକ ଜୀବନ ଅଛି। ଏ ଉଭୟକୁ ନେଇକରି ରାଜ୍ୟ ସରକାରଙ୍କ ପାଖରେ ଆମେ ବାରମ୍ବାର ଆଲୋଚନା କରିଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ, ଶିକ୍ଷାମନ୍ତ୍ରୀଙ୍କ ସହିତ, ଶିକ୍ଷା ସଚିବମାନଙ୍କ ସହିତ ସେମିନାର କରିଛୁ, ଆଲୋଚନା ବି କରିଛୁ, ପ୍ରସ୍ତାବ ବି ଦେଇଛୁ, କିନ୍ତୁ ତାକୁ ଏଇ କର୍ଣ୍ଣପାତ କେହି କରିନାହାନ୍ତି। ଦ୍ୱିତୀୟ କଥାଟି ଯେଉଁଠୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ଯେ ଶିକ୍ଷକ ସଂଗଠନମାନଙ୍କର ମଧ୍ୟ ଯୁକ୍ତ 2 ଶିକ୍ଷାର ବ୍ୟବସ୍ଥିତି ନେଇ ଭିନ୍ନ ଭିନ୍ନ ମତ ଥିଲା। ସରକାରୀ ଭାବେ ହେଉ ବା ବେସରକାରୀ ଭାବେ ହେଉ, ଯେଉଁମାନେ ଥରେ ଅଧ୍ୟାପକ ଚାକିରିରେ ଯୋଗ ଦେଲେ ସେମାନେ ଭାବିଲେ ତାଙ୍କର ଅଧ୍ୟାପକ ପଦମର୍ଯ୍ୟାଦା ରହିବ, ଚାକିରି ସର୍ତ୍ତାବଳୀ ରହିବ ଏବଂ ଦରମାହାର ରହିବ। ଏଇଟା ସ୍ୱପ୍ନ ଦେଖିବା ମଧ୍ୟ ସ୍ୱାଭାବିକ। ପୂର୍ବର ସରକାରମାନେ ଯୁକ୍ତ 2 ଶିକ୍ଷାକୁ କଲେଜ ଶିକ୍ଷାରୁ ପୃଥକୀକରଣ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିନାହାନ୍ତି ବୋଲି ମୁଁ କହିପାରିବିନି। ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି, କିନ୍ତୁ ଯେତେବେଳେ ପୃଥକୀକରଣ କଥା ଉଠିଛି ଯେ ଯୁକ୍ତ 2ରୁ ଯୁକ୍ତ 3 ଅଲଗା ହେବ, ସେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଆସିଛି ଯେ ଏହା ଏଇ ଶିକ୍ଷା ବିଦ୍ୟାଳୟର ପରିସରଭୁକ୍ତ ହେବ ନା ନାହିଁ ଏବଂ ସର୍ବଭାରତୀୟ ଢାଞ୍ଚା ଆଧାରରେ ବ୍ୟବସ୍ଥିତ ହେବ ନା ନାହିଁ। କିନ୍ତୁ ଏଇ କଥାଟାକୁ କେବେ ଆଲୋଚନା ନ କରି ଏଇ ବାଟରୁ ମୁକୁଳିବାର ଯେଉଁଟା ପ୍ରକୃତ ବାଟ, ସେ ବାଟ ସମ୍ପର୍କରେ ସରକାର କେବେ ଚିନ୍ତା ନ କରି ସେଥିରୁ ଖସି ଯାଇଛନ୍ତି। ଏଇଟା ଦିନେ 2 ଦିନ ନୁହଁ, 40 ବର୍ଷ ଧରି ଏଇ କାମ ଚାଲିଛି। ବର୍ତ୍ତମାନ ଆମର ପ୍ରସ୍ତାବ ଆସୁଛି ଯେ ଆୟତନ ଏବଂ ଢାଞ୍ଚାଗତ ଦୃଷ୍ଟିରୁ ଅପେକ୍ଷାକୃତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଉତ୍ତମ ସ୍ଥିତିରେ ଅଛି, ଯାହା ହେଉଛି ରାଜ୍ୟର ସମସ୍ତ ପୁରୁଣା ସରକାରୀ ଉଚ୍ଚ ବିଦ୍ୟାଳୟ, ପୁରୀ ଜିଲ୍ଲା ସ୍କୁଲ ଭଳି ଯେଉଁଟା ପୁରୁଣା ଉଚ୍ଚ ବିଦ୍ୟାଳୟ ଅଛନ୍ତି, ବା ଯେଉଁ ବିଦ୍ୟାଳୟ ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ସରକାରୀ ହେଇଛନ୍ତି, ପୂର୍ଣ୍ଣ ଅନୁଦାନ ପାଉଛନ୍ତି, ସେ ସେସବୁ ଅନୁଷ୍ଠାନ ମାନଙ୍କରେ ଯଦି ପ୍ରତି ବ୍ଲକରେ 4ଟି ଲେଖାଏଁ ଉଚ୍ଚ ବିଦ୍ୟାଳୟ ଖୋଲାଯାଇପାରନ୍ତା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏବଂ ସହରାଞ୍ଚଳର ପ୍ରମୁଖ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଭାବରେ ଯଦି ଉନ୍ନୀତ କରାଯାଇପାରନ୍ତା, ତାହେଲେ ଆମ ରାଜ୍ୟରେ ଘରୋଇକରଣ ଏବଂ ବ୍ୟବସାୟୀକରଣ ଉପରେ ପ୍ରତିବନ୍ଧକ ଲାଗିପାରନ୍ତା। ମୋର ବ୍ୟକ୍ତିଗତ ପରାମର୍ଶ ହେଉଛି ଆଗାମୀ ବର୍ଷଠାରୁ ଯୁକ୍ତ 2 ଏବଂ ଯୁକ୍ତ 3 ଏ ଯେଉଁ କଳା ଶ୍ରେଣୀରେ ନାମଲେଖା ସିଧାସଳଖ ଯେଉଁଠି ଯୁକ୍ତ 2 ଏବଂ ଯୁକ୍ତ 3 ଅଛି, ଯେଉଁ କଲେଜ ମାନଙ୍କରେ ଅଛି, 277ଟି କଲେଜ ମାନଙ୍କରେ, ସେଠି ବନ୍ଦ କରିଦିଆଯାଉ ଏବଂ ସେଥିପାଇଁ ସରକାର ଏକ ନିର୍ଦ୍ଦେଶନାମା ବାହାର କରନ୍ତୁ। ସେଇ ସଂଖ୍ୟକ ସିଟ୍ ପାଇଁ ଅନ୍ୟତ୍ର ସ୍କୁଲର ଆୟତନ ଦେଖିକରି, ଢାଞ୍ଚାଗତ ସୁବିଧା ଦେଖିକରି ସରକାର ସେଠି 32 କିମ୍ବା 64 ଯେଉଁଠି ସମ୍ଭବ ହେଉଛି 108 ସ୍ଥାନରେ ଆଗେ କଳା ଶ୍ରେଣୀ ଖୋଲନ୍ତୁ। ଧୀରେ ଧୀରେ ଅନ୍ୟାନ୍ୟ ଜାଗାରେ ବିଜ୍ଞାନ ବିଜ୍ଞାନ ପରୀକ୍ଷାଗାର ଓ ଅନ୍ୟାନ୍ୟ ଢାଞ୍ଚାଗତ ସ୍ଥିତିକୁ ବଢ଼େଇକିରି ସେସବୁ ଜାଗାରେ ମଧ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲାଯାଉ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, 24ଟା ଉର୍ଦ୍ଧ୍ୱ ନିରୋଳା ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକ ବର୍ତ୍ତମାନ ଅବସର ନେବା ଆରମ୍ଭ କରିଛନ୍ତି। ଆଇନଗତ ପ୍ରତିବନ୍ଧକ ସେଠି ଅଛି, ଯେହେତୁ ଶିକ୍ଷକମାନେ ହେଉଛନ୍ତି ବ୍ଲକ ଗ୍ରାଣ୍ଟ, ସେଠି ନୂତନ ନିଯୁକ୍ତି ହେଉନି। ଏହିସବୁ ବିଦ୍ୟାଳୟର ଯେଉଁ ଜମି ଅଛି, ଶ୍ରେଣୀଗୃହ ଅଛି, ଅନ୍ୟାନ୍ୟ ଢାଞ୍ଚାଗତ ସୁବିଧା ସୁଯୋଗ ସବୁ ଅଛି, ତାର ମଧ୍ୟ ଉପଯୋଗ ହେବା ଜରୁରୀ। ସେଠାରେ ଅନ୍ତତଃ ପ୍ରାରମ୍ଭିକ ଭାବେ ଯୁକ୍ତ 2 କଳା ଶ୍ରେଣୀ ଖୋଲୁ। ସେହିସବୁ ଅନୁଷ୍ଠାନର ଶିକ୍ଷକମାନଙ୍କ ଭିତରୁ ଯେଉଁମାନଙ୍କ ପାଖରେ ସ୍ନାତକୋତ୍ତର ଶିକ୍ଷାଗତ ଯୋଗ୍ୟତା ଅଛି, ଏପରିକି ବିଇଡ଼ି ଅଛି, ଏବଂ ଯେଉଁମାନଙ୍କ ପାଖରେ ମଧ୍ୟ ନାହିଁ, ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେଇ, ତାଲିମ ଦେଇ, ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଯୁକ୍ତ 2 ଶ୍ରେଣୀରେ ଶିକ୍ଷାଦାନ ପାଇଁ ବିନିଯୋଗ ମଧ୍ୟ କରାଯାଉ। ଏହାଫଳରେ ଡିଗ୍ରୀ କଲେଜ ଗୁଡ଼ିକର ଶ୍ରେଣୀଗୃହ ଏବଂ ଢାଞ୍ଚାଗତ ସ୍ଥିତିର ପୂର୍ଣ୍ଣ ଉପଯୋଗ ହୋଇପାରିବ। ଏବଂ ଯେଉଁଟା ବେଶୀ ଓଡ଼ିଶା ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ସୁବିଧା ହେବ, ସେଇଟା ହେଉଛି ଯେ 900ଟି ଯେଉଁ ନିରୋଳା ଯୁକ୍ତ 2 କଲେଜ, ଯେଉଁ ଆବାସିକ କଲେଜ ଚାଲିଛି, ସେଗୁଡ଼ିକୁ ସରକାର ଏକ ପ୍ରତିବନ୍ଧକ ଭିତରେ ଆଣନ୍ତୁ। ନିରୋଳା ଯୁକ୍ତ 2 କଲେଜ ବୋଲି କିଛି ନ ରହୁ। ଯୁକ୍ତ 2 କଲେଜକୁ କେଉଁଠି ହାଇସ୍କୁଲ ସହିତ ମିଶାଇ ଦିଆଯାଉ, ଆଉ ଯେଉଁଠି ଆବାସିକ ବିଦ୍ୟାଳୟ ଅଛି ସେମାନଙ୍କୁ ବାଧ୍ୟ କରାଯାଉ ଯେ ସେମାନେ ସେଠି ନବମ ଏବଂ ଦଶମ ଶ୍ରେଣୀ ଖୋଲି ପୂର୍ଣ୍ଣ ବିଦ୍ୟାଳୟ ଢାଞ୍ଚା ଭିତରକୁ ସେମାନେ ଆସନ୍ତୁ। ଯୁକ୍ତ 2 ଢାଞ୍ଚାରେ ରଖିବା ପାଇଁ ପରିଚାଳନା କମିଟିକୁ ବାଧ୍ୟ କରାଯାଉ। ଯଦି କେହି ନ ମାନିବେ, ତାହେଲେ ସେଇଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ପାଇଁ ଆଇନ ଆସୁ। ଘରୋଇ ବ୍ୟବସାୟିକ ଶିକ୍ଷାନୁଷ୍ଠାନ ପରିଚାଳନା ଏବଂ ନିୟନ୍ତ୍ରଣ ପାଇଁ ଆମ ରାଜ୍ୟରେ ଆଇନ ନାହିଁ। ସେମାନେ ଅଭିଭାବକମାନଙ୍କ ଠାରୁ, ପିଲାମାନଙ୍କ ଠାରୁ ମନ ଇଚ୍ଛା ନାମ ଲେଖା ଫିସ୍ ନେଉଛନ୍ତି ଏବଂ ତାହା ଏକ ରକମର ଆମ ରାଜ୍ୟରେ ଦୀର୍ଘ 4 ଦଶନ୍ଧି ଧରି ଏକ ପ୍ରକାର ଲୁଣ୍ଠନ ଚାଲିଛି। ତା ଉପରେ ରୋକ ଲାଗୁ। ସର୍ବଭାରତୀୟ ସ୍ତରରେ ଘରୋଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ କେଉଁଠି କେତେ ଟଙ୍କା ଆଦାୟ ହେଉଛି ତା ଉପରେ ଆମେ ସମୀକ୍ଷା କରିବା ଦରକାର ଏବଂ ସେଇ ଢାଞ୍ଚାରେ ଫି ନିର୍ଦ୍ଧାରଣ କଲେ, ତୁଳନାତ୍ମକ ଭାବରେ ଫି ନିର୍ଦ୍ଧାରଣ କଲେ ଆମର ରାଜ୍ୟର +2ର ଯୁକ୍ତ 2ର ଶିକ୍ଷାଗତ ଢାଞ୍ଚାରେ କିଛି ସଂସ୍କାର ଆସିପାରିବ, ସୁଧାର ଆସିପାରିବ। ଆଜି ପାଇଁ ଏତିକି। ଏହାର ଦ୍ୱିତୀୟ ଅଧ୍ୟାୟ ଆସନ୍ତାକାଲି ପୁଣି ଥରେ। ନମସ୍କାର।